ବିଲରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କଖାରୁ। ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ କଖାରୁ ଭଲ ଅମଳ ହୋଇଥିଲେ ସୁଦ୍ଧା ବିକ୍ରି କରିବାକୁ ଚାଷୀ ନୟାନ୍ତ। ଅଭାବୀ ବିକ୍ରିର ଶିକାର ହୋଇଛି ଚାଷୀ। ଆମେ କହୁଛୁ ମୟୂରଭଞ୍ଜ ଉଦଳା ବ୍ଲକ ଅଧୀନ କୋଚିଳାଡିହ ପଞ୍ଚାୟତର ଚାଷୀଙ୍କ ଦୁର୍ଦ୍ଦଶା କଥା। ଗତବର୍ଷ କରୋନା କଟକଣା ଯୋଗୁଁ ପନିପରିବା ଚାଷରେ ଯାହା କ୍ଷତି ହୋଇଥିଲା ତାହାକୁ ସହି ନେଇଥିଲେ ଚାଷୀ। ଚାଷ କାମରୁ ମନ ଫେରାଇ ନ ଆଣି ଚଳିତ ବର୍ଷ ମଧ୍ୟ ଟଙ୍କା ବିନିଯୋଗ କରି ଚାଷ କରିଥିଲେ। ହେଲେ ବିଲରେ ପନିପରିବା ଫଳିଲା ବେଳକୁ ଦେଖାଦେଲାଣି ଅଭାବୀ ବିକ୍ରି। ବିଶେଷ କରି ବଜାରରେ କଖାରୁର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। କୋଚିଳାଡିହା ପଞ୍ଚାୟତର ବୈରାଟପୁର ଗ୍ରାମର ଚାଷୀ କଖାରୁ ଚାଷ କରିଥିଲେ, ଯାହାକି କଖାରୁ ଭଲ ଉତ୍ପାଦନ ହୋଇଥିବା ବେଳେ ମାତ୍ର 20 କ୍ୱିଣ୍ଟାଲ ବିକ୍ରି ସରିଥିବା ବେଳେ ଏବେ ବି ବିଲରେ ପଡ଼ି ରହିଛି 90 କ୍ୱିଣ୍ଟାଲରୁ ଅଧିକ କଖାରୁ। କଖାରୁ କ୍ୱିଣ୍ଟାଲ ପିଛା 400-500 ଟଙ୍କାରେ ବିକ୍ରି ହୋଇଥିବା ବେଳେ ସେହି ଦରରେ କଖାରୁ ବିକ୍ରି କରିବା କଷ୍ଟକର ହୋଇପଡ଼ିଛି, କାରଣ ଚାଷରେ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କଖାରୁର ଚାହିଦା ସେହିପରି ନାହିଁ। ଅଭାବୀ ବିକ୍ରି କାରଣରୁ ବିଲରେ ପଡ଼ି ପଡ଼ି କଖାରୁ ପଚି ଯାଉଥିବା ବେଳେ ଆଗକୁ କାଳବୈଶାଖୀ ସମ୍ଭାବନା ରହିଥିବାରୁ ବିଲରେ ପଡ଼ିଥିବା କଖାରୁ ନଷ୍ଟ ହେବାର ସମ୍ଭାବନା ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। କଥାରେ ହେଉଛି ମାନେ ଚାଷ କାମ ଯାହାର କି ଆନନ୍ଦ ତାହାର, ତାର ବୋଧେ ମୁଁ ଭାବୁଛି ଏଟା ତାର ଉଲଟାଟା। ଆମେ ଚାଷ ଭାବିଛେ ପାଠ ପାଠ ପଢ଼ି ପୁଡ଼ାକି ଆମେ ଯଦି ଚାଷବାସ କଲେ ଯଦି କିଏ କଲେ ପ୍ରତ୍ୟେକ ବର୍ଷ ଦାଉ ସାରିଲା। ଗତ ବର୍ଷ ଲକଡାଉନରେ ମାନେ ସବୁ ନଷ୍ଟ, ଏ ବର୍ଷ ବି ଚାଷ କରିକି ଅଭାବି ବିକ୍ରି ମାନେ ବିକ୍ରି ହୋଇପାରୁନି। ବୋଇତାଳୁ କ୍ୱିଣ୍ଟାଲ ପିଛା 400-500 ଲେଖା ଏମିତି ଆମକୁ ମଣ୍ଡିରେ କହୁଛନ୍ତି। ତେଣୁ ମଣ୍ଡିକି ନେଇକି ଆମେ ନେଇକି ଫେରେଇ ବି ଆଣିଲୁ ବୋଇତାଳୁ, ଲାଷ୍ଟରେ ଆମେ ଭାବିଛୁ ଏ ଲୋକମାନଙ୍କୁ ମାନେ ଯାଚିକି ଦେଇଦେବୁ ଆଉ ଆଉ କ'ଣ କରିବୁ। 300-400 ଲେଖା କ୍ୱିଣ୍ଟାଲ କାହାକୁ ବିକିବୁ, 200-250 ଟଙ୍କା ଲେଖା ମଜୁରୀ ଖର୍ଚ୍ଚ କରିଲୁ, କିନ୍ତୁ ଆମଦାନୀ ପରେ ଆମେ ତାକୁ 300 କ୍ୱିଣ୍ଟାଲ ବିକିବୁ, କେଉଁ ଲାଭ ମିଳିବ ଆମକୁ। ବୋଇତାଳ ତ ଏବର୍ଷ ପୁରା ପଡ଼ି ରହିଛି ମାନ୍ଦା ବେପାର, ଆମେ କ'ଣ କରିବୁ ଏଇ ମାନ୍ଦା ବେପାର ଦେଖି ବାଡ଼ର ବୋଇତାଳ ପକାଇ ରଖିଛୁ ଆଉ। 400-500 କ୍ୱିଣ୍ଟାଲ ବିକ୍ରି ହେଉଛି, ମଜୁରୀ ଆଉ ମଞ୍ଜି ରେଟ୍କୁ ତ ଚାହିଦା ହେଉଛି ଆସୁନି, କ'ଣ କରିବେ ତାହେଲେ ଆଉ କ'ଣ କରିବା। ଚାହିଁ ଚାହିଁ ଏରକ ପଡ଼ି ରହିଥିବ, ଦେଖୁଥିବା ଯାହା ନଷ୍ଟ ହେବ ବର୍ଷା ପାଣି ହେବ ଆଉ ଏରକ ଯେତେବେଳେ ରେଟ୍ ହେବ ଦେଖିକି ଦେବା ଆଉ। ଚାଷୀ ବର୍ଷ ତମାମର ପରିଶ୍ରମ ପରେ ଫଳ ବାହାର କରିଥିବା ବେଳେ ତାହାର ଅଭାବୀ ବିକ୍ରି ହୋଇଥିବାରୁ କିଭଳି ଋଣ ପରିଶୋଧ କରିବେ ଏବଂ ପରିବାର ପ୍ରତିପୋଷଣ କରିବେ ସେହି ଚିନ୍ତାରେ ରହିଛନ୍ତି। ସରକାରୀ ସ୍ତରରେ ବିକ୍ରି ନିମନ୍ତେ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଏଇ ତ ଚାଷ ତ ହେଇଛି ବୋଇତାଳ ଚାଷ, ବିକ୍ରି ତ ହେଉନାହିଁ, ଏ ତ ପଡ଼ି ରହିଛି ବିଲର, କ'ଣ କରିବା। ଏଇ ହୋଳ ମାଡ଼ ଖାଇନା ଏଗୁଡ଼ା କ୍ଷତି ହେଇଯିବ, ସରକାର ତ ଆମ କଥା କିଛି ବୁଝୁନାହାନ୍ତି। ରେଟ୍ ଯାଉନି, 400-500-300 ଏରକ ଯାଉଛୁ, କ'ଣ କରିବା ଆଜ୍ଞା, ସରକାର ତ କିଛି ବୁଝୁନାହାନ୍ତି ଆମ କଥା। ତେବେ ଚାଷୀଙ୍କର ଏହି କଖାରୁ ଅଭାବୀ ବିକ୍ରି ଉପରେ ବିଭାଗୀୟ ଅଧିକାରୀ ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବେ ନଜର ଦେବା ଜରୁରୀ। ନଚେତ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀର ଅବସ୍ଥା ଯେ କ'ଣ ହେବ ତାହା କହିବା ମୁସ୍କିଲ। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।